ଭୋପାଳ ନୂଆଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶର ଭୋପାଳରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ର C14 କୋଚ୍ର ବ୍ୟାଟେରୀ ବକ୍ସରୁ ଧୂଆଁ ବାହାରିବା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ବ୍ୟାଟେରୀଟି ବକ୍ସଟି ଧୁଧୁ ହୋଇ ଚଳିବାକୁ ଲାଗିଥିଲା। ତେବେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କାହାର କିଛି କ୍ଷତି ହୋଇନାହିଁ। ସୂଚନା ଅନୁଯାୟୀ ଟ୍ରେନ୍ଟି ରାଣୀ କମଳାପତି ଷ୍ଟେସନରୁ ଛାଡ଼ିବା ପରେ ସକାଳ ପ୍ରାୟ 6:45 ବେଳେ C14 ବଗିର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା କିଛି ରେଳ କର୍ମଚାରୀ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଅଟକ ରହିଥିଲା। ବିଦିଶା ଜିଲ୍ଲାର କୁରୁୱାଇ କୈଥରା ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକ ରହିଥିଲା। C14 ବଗିରୁ ତୁରନ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ଅନ୍ୟ କୋଚ୍ଗୁଡ଼ିକରେ ବସିଥିବା ଯାତ୍ରୀମାନେ ମଧ୍ୟ ଓହ୍ଲାଇ ଆସିଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତତ୍ପରତାର ସହିତ ନିଆଁକୁ ଆୟତ୍ତ କରିଥିଲେ। ଏନେଇ ୱେଷ୍ଟ ସେଣ୍ଟ୍ରାଲ ରେଲୱେର ସିଆର୍ପିଓଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଗୀ ରାଣୀ କମଲାପତି ଷ୍ଟେସନ ହଜରତ ନିଜାମୁଦ୍ଦିନ ଯାତି ବ୍ୟାଟେରୀ ବକ୍ସ ଫାୟାର ଓ ସ୍ମୋକ କି ସୂଚନା ମିଳି। सूचना मिलते ही कुरवाई के थोरा स्टेशन पर ट्रेन को खड़ा किया गया और फायर ब्रिगेड को तुरंत सूचना दी गई। 7:58 बजे फायर ब्रिगेड द्वारा आग बुझा दी गई। ये आग बैटरी बॉक्स में लगी थी जो कि ट्रेन के कोच के नीचे होता है। C14 कोच था ये और सभी पैसेंजर सुरक्षित थे, किसी को कोई इंजरी नहीं हुई थी। आग बुझाने के बाद अभी बैटरी बॉक्स को आइसोलेट किया जा रहा है और उसके बाद ट्रेन को जल्दी ही गंतव्य के लिए रवाना कर दिया जाएगा। धन्यवाद। ब्यूरो रिपोर्ट, NFTP।